ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାଜ୍ୟରେ ପୁଣି ଲଜ୍ଜା, ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। ରାଜ୍ୟରେ ଲଜ୍ଜାର ପରିମାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁଣି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ କାଠଚୁଆ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଏନେଇ ତାଙ୍କ ମା' ଗତକାଲି ଥାନାରେ ଏତଲା ଦେଇଥିଲେ। ଏହାପରେ ପୁଲିସ ଅଭିଯୁକ୍ତକୁ ଗତକାଲି ସନ୍ଧ୍ୟାଠୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୋଗ ମୁତାବକ ଜୁଲାଇ 31 ତାରିଖରେ ଯୁବତୀ ଜଣଙ୍କ ଘରେ ଏକୁଟିଆ ଥିବାବେଳେ ପଦ୍ମପୋଖରୀ ପଞ୍ଚାୟତ ଅନ୍ତର୍ଗତ ଧପଡ଼ା ଗାଁର ଜଣେ ଯୁବକ ତାଙ୍କୁ ଘରୁ ଟେକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଏନେଇ ଯୁବତୀ ଜଣଙ୍କ ତାଙ୍କ ମାଆଙ୍କୁ ଜଣାଇଥିଲେ। ଏହାପରେ ତାଙ୍କ ମା' ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏହି ଦିବ୍ୟାଙ୍ଗ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ପୁଣି ଜେଜେମା ସାଜିଲା ପିସାଚି, ପଦାକୁ ଆସିଲା ଆଉ ଜଣେ ନିର୍ଦ୍ଦୟୀ ଜେଜେମାର ଶିଶୁଙ୍କୁ ନିର୍ଯାତନା ଦେଇଥିବାର ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଗଡ଼ଟରାସ ଗାଁରେ। ଗାଁର ଜଣେ ମହିଳା ନିଜର 3 ବର୍ଷର ନାତୁଣୀକୁ ଅମାନୁଷିକ ଭାବେ ମାଡ଼ ମାରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଶିଶୁକନ୍ୟାଟିର ମା' ନଥିବାରୁ ସେ ଜେଜେମା ପାଖରେ ରହୁଛି। ହେଲେ ପିଲାଟି ଜେଜେମାର ବିନା ଅନୁମତିରେ ତାଙ୍କ ପଡ଼ୋଶୀ ଘରେ ଖାଇଥିଲା। ଏହି ସାମାନ୍ୟ ଘଟଣାକୁ ନେଇ ଜେଜେମା ଶିଶୁଟିକୁ ନିର୍ଧୁମ ପିଟିଥିଲେ। ଏନେଇ ଥାନାରେ ଗାଁ ଲୋକେ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାର ଦେଖାଯାଇଛି। ଜନ୍ମ କଲା ବାପା ମାଆଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ ପୁଅ ବୋହୂ। ବାପା ମା' ପୁଅ ଜନ୍ମ କରିଥାନ୍ତି ବୃଦ୍ଧାକାଳେ ସେମାନଙ୍କ ଯତ୍ନ ନେବା ପାଇଁ, କିନ୍ତୁ ଏହାର ଠିକ୍ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ଥାନା ଧକୋଠା ପଞ୍ଚାୟତ କୁଣ୍ଡାକୋଟ ଗ୍ରାମରେ। ବାପା ମାଆଙ୍କୁ ବିଲରେ ଗୋଡ଼େଇ ଗୋଡ଼େଇ ବାଡ଼େଇଛି ନୃଶଂସ ପୁଅ। ଏଭଳି ଘଟଣା ରକ୍ତ ସମ୍ପର୍କରେ ଲଗାଇଛି କଳଙ୍କ। ଏନେଇ ବୃଦ୍ଧ ବାପା ମା' ଘସିପୁରା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏହାର ତଦନ୍ତ କରୁଛି। ପୁଣି କମିଶନରେଟ୍ ପୁଲିସର ଡବଲ ଏନକାଉଣ୍ଟର। ରାଜଧାନୀରେ ସିରିଜ୍ ଲୁଟ୍ ଘଟଣା ପରେ ଚେତିଛି କମିଶନରେଟ୍ ପୁଲିସ। 48 ଘଣ୍ଟା ମଧ୍ୟରେ 2-2 ଡବଲ ଏନକାଉଣ୍ଟର, ତେବେ ଲକ୍ଷାଧିକ ଟଙ୍କା ଲୁଟ୍ ହେବା ସହ ଲୋକଙ୍କ ମନରେ ଲୁଟେରାମାନେ କୋକୁଆ ଭୟ ସୃଷ୍ଟି କରିବା ପରେ ପୁଲିସ ମୁଣ୍ଡରେ ଚେତା ପଶିଛି। ଭୁବନେଶ୍ୱରସ୍ଥିତ ବଡ଼ଗଡ଼ ଚିଲିପୋଖରୀ ଅଞ୍ଚଳରେ ପୁଣି ଥରେ କମିଶନରେଟ୍ ପୁଲିସର ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁହେଁ ହେଲେ ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି ଓ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଗୋଟିଏ ଖେଳନା ବନ୍ଧୁକ, ବାଇକ୍ ଓ ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ପୁରୁଣା ଜଗନ୍ନାଥ ସଡ଼କ ଟଙ୍କପାଣି ସେତୁ ନିକଟରେ କମିଶନରେଟ୍ ପୁଲିସର ଏନକାଉଣ୍ଟରରେ 2 ଜଣ ଅପରାଧୀ ଅରୁଣ କୁମାର ମଲ୍ଲିକ ଓ ବିବେକ ନାୟକ ଆହତ ହୋଇଥିଲେ। ସିପୁନ ଓ ହରେକୃଷ୍ଣ ଏମାନଙ୍କ ସହଯୋଗୀ ଥିଲେ ବୋଲି ଜଣାପଡ଼ିଛି। ଆଜି ଆନ୍ତର୍ଜାତୀୟ ବନ୍ଧୁତା ଦିବସ। ଆଜି ହେଉଛି ବନ୍ଧୁତ୍ୱ ଦିବସ, ଇଂରାଜୀରେ କହିଲେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତେବେ ବନ୍ଧୁତ୍ୱର ଅନେକ ଉଦାହରଣ ରହିଛି। ଯେମିତିକି ଆମେ ଜାଣିଛେ ବନ୍ଧୁତ୍ୱର ସବୁଠାରୁ ବଡ଼ ଉଦାହରଣ ହେଉଛି କୃଷ୍ଣ ଓ ସୁଦାମାଙ୍କ ବନ୍ଧୁତ୍ୱ। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱରୁ ଆମେ ଜାଣିବାକୁ ପାଇଛୁ ଯେ ବନ୍ଧୁତ୍ୱରେ କେବେ ବି ବଡ଼ ସାନ ଗରିବ ଧନୀ ଦେଖାଯାଇନଥାଏ। ଆହୁରି ମଧ୍ୟ ଆମ ପାଖରେ ଅନେକ ଉଦାହରଣ ରହିଛି ଯେ କେବଳ ମଣିଷ ହିଁ ମଣିଷର ବନ୍ଧୁ ନୁହେଁ, ପଶୁପକ୍ଷୀ ମଧ୍ୟ ମଣିଷର ସଚ୍ଚା ବନ୍ଧୁ ହୋଇପାରନ୍ତି। ବଲିଉଡ଼ କିମ୍ବା ଓଲିଉଡ଼ରେ ଏମିତି ଅନେକ ଫିଲ୍ମ ରହିଛି ଯେଉଁଥିରେ ପଶୁ ଓ ମଣିଷର ନିବିଡ଼ ବନ୍ଧୁତ୍ୱକୁ ଦର୍ଶାଯାଇଛି। ତେବେ ଆଜିର ଏହି ବନ୍ଧୁତ୍ୱ ଦିବସକୁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ଷ୍ଟାଇଲରେ ପାଳନ କରିଥାନ୍ତି। କେହି କେହି ସୋସିଆଲ ମିଡ଼ିଆରେ ମେସେଜ କିମ୍ବା ପୋଷ୍ଟ କରି ବନ୍ଧୁତ୍ୱ ଦିବସ ପାଳନ କରିଥାନ୍ତି, ତ କେହି କେହି କେକ୍ କାଟି ଏହାକୁ ପାଳନ କରିଥାନ୍ତି, ଆଉ କେହି କେହି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ମଧ୍ୟ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିଥାନ୍ତି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 2 ନାବାଳକ ଗିରଫ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ଟାଙ୍ଗରପାଲି ଥାନା ଅଞ୍ଚଳରେ। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ 2 ଜଣ ନାବାଳକଙ୍କୁ ଗିରଫ କରିବା ପରେ ବାଳସୁଧାର ଗୃହକୁ ପଠାଇ ଦେଇଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ଯୁବକ ଫେରାର ଥିବାର ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ଗତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା।
ନାବାଳିକା ଜଣକ ଦୋକାନରୁ ଜିନିଷ ନେଇ ଘରକୁ ଫେରୁଥିବା ବେଳେ ଏହି ତିନି ଅଭିଯୁକ୍ତ ତାଙ୍କୁ ଜବରଦସ୍ତ ଟେକି ନେଇ ଏକ ପରିତ୍ୟକ୍ତ ଘରେ ଦୁଷ୍କର୍ମ କରିଥିଲେ। ଏନେଇ ଅଗଷ୍ଟ 2 ତାରିଖରେ ନାବାଳିକାଙ୍କ ପରିବାର ଲୋକେ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି ନାବାଳକଙ୍କୁ ଧରିଥିବା ବେଳେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରଖିଛି। ନରସିଂହପୁରରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 10 ଗୁରୁତର। କଟକ ଜିଲ୍ଲା ନରସିଂହପୁର ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ। ସାଗର ପାଞ୍ଚଗୋଛିଆ ଗାଁ ମଧ୍ୟରେ ଆଜି ସକାଳେ ଗୋଷ୍ଠୀ ସଂଘର୍ଷ ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଅଧିକ ଆହତ ହୋଇଥିବାର ଜଣାପଡ଼ିଛି। ମୃତକ ଜଣକ ହେଲେ ଶ୍ରୀଧର ସାମଲବ ଓ ତାଙ୍କ ବୟସ 44 ବର୍ଷ। ତାଙ୍କ ଘର ସାଗର ଗାଁରେ। ଆହତମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଜଣାପଡ଼ିଛି। ଗୁରୁତର ଦ୍ୱୟ ହେଲେ ହରିହର ବେହେରା ଓ ସଦାନନ୍ଦ ପ୍ରଧାନ। ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଚାମୁଣ୍ଡାପଲ୍ଲୀ ବନ୍ଧକୁ ନେଇ ଏହି 2 ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ଚାମୁଣ୍ଡାପଲ୍ଲୀ ବନ୍ଧକୁ ନେଇ ଏହି 2 ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ଆମେରିକାର ସପିଂ ମଲ୍ରେ ଗୁଳିକାଣ୍ଡ। ଆମେରିକାର ଟେକ୍ସାସ୍ ସ୍ଥିତ ୱାଲମାର୍ଟ ସପିଂ ମଲ୍ରେ ଶନିବାର ଗୁଳିକାଣ୍ଡ ହୋଇଛି। ଏଥିରେ 20 ଜଣଙ୍କର ମୃତ୍ୟୁ ଘଟିଛି ଓ 25 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୁଲିସ 3 ଜଣ ସନ୍ଦିଗ୍ଧକୁ ଧରିଥିବାର ଖବର ମିଳିଛି। ତେବେ ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଜଣେ 21 ବର୍ଷୀୟ ଯୁବକ ଏହି ଗୁଳିକାଣ୍ଡ ଭିଆଇଛନ୍ତି। ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବାର ବି କୁହାଯାଉଛି। ତେବେ ପୁଲିସ ଏନେଇ କିଛି ସ୍ପଷ୍ଟ କରିନାହିଁ। କୁନ୍ଦୁଲି ଗଣଦୁଷ୍କର୍ମ ରିପୋର୍ଟକୁ ନେଇ ବିରୋଧୀଙ୍କର ସମାଲୋଚନା। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ଓ ବିଜେପି ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମ ପ୍ରଶାସନ ଏତେ ଦକ୍ଷ ଯେ ଦୁଷ୍କର୍ମ ଅଭିଯୁକ୍ତ କିଏ ଜାଣିପାରିଲା ନାହିଁ। ଦୁଷ୍କର୍ମ ତଦନ୍ତରେ ହେରଫେର କରାଯାଇଛି। ସାକ୍ଷୀମାନଙ୍କୁ ଦବାଇବା ପାଇଁ ଷ୍ଟେଜ୍ ମ୍ୟାନେଜମେଣ୍ଟ ହୋଇଛି। ଏଥିରେ ନାରୀ ସମାଜ କେତେ ସୁରକ୍ଷିତ ରହିବ ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର ମାମଲାକୁ ଚପାଇ ଦେବା ପାଇଁ ଆରମ୍ଭରୁ ଉଦ୍ୟମ କରିଛନ୍ତି। ପ୍ରଥମରୁ ତଦନ୍ତକୁ ଦିଗହରା କରାଯାଇଛି। କାହାକୁ ବଞ୍ଚାଇବାକୁ ଏମିତି କରାଯାଇଛି ବୋଲି ଶ୍ରୀ ହରିଚନ୍ଦନ ପ୍ରଶ୍ନ କରିଛନ୍ତି। ଏହାର ଜବାବ ମଧ୍ୟ ବିଜେଡି ରଖିଛି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କମିଶନରଙ୍କ ରିପୋର୍ଟକୁ ନେଇ ସମାଲୋଚନା କରିବା ଠିକ୍ ନୁହେଁ। ସଡ଼କ ଦୁର୍ଘଟଣାରେ କାଉଡ଼ିଆ ମୃତ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କଡ଼େଇ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ କାଉଡ଼ିଆ ପ୍ରାଣ ହରାଇଛନ୍ତି। ମୃତ କାଉଡ଼ିଆ ଜଣକ ନରସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନରସିଂହପୁରର ସୁଶାନ୍ତ ସାହୁ ନାମରେ ଜଣେ କାଉଡ଼ିଆ ନଦୀରୁ ପାଣି ନେଇ ଶିବ ମନ୍ଦିର ଢାଳିବାକୁ ଯାଉଥିଲେ। ସେ ବଡ଼ଚଣା କଡ଼େଇ ଛକ ନିକଟ ଦେଇ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। 6 ତାରିଖ ଯାଏ ରାଜ୍ୟରେ ସ୍ୱଳ୍ପ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି 5-6 ତାରିଖ ମଧ୍ୟରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ 6-7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।